ହାଲୋ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜାନୁଆରୀ ମାସର ମାତୃ କମିଟିର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 20/1/26 ଦିବା 1 ଘଟିକା ସମୟରେ ଆମ ଡ୍ୟାସ୍ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏଠାରେ ଆପଣମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। ମାତୃ କମିଟି ବୈଠକର ଆୟୋଜନ କରାଗଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ସଦସ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟ, ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର 3 ବର୍ଷରୁ 6 ବର୍ଷ ଶିଶୁମାନେ ଅଙ୍ଗନବାଡ଼ି ୟୁନିଫର୍ମ, ଜୋତା, ସକ୍ସ, ସ୍ୱେଟର ପିନ୍ଧି ପରିଷ୍କାର ପରିଚ୍ଛନ୍ନ ହୋଇ 6:30 AM ପହଞ୍ଚିବା ପାଇଁ ଆଜିର ବୈଠକରେ କର୍ମୀ ଜଣାଇଥିଲେ। ଶିଶୁମାନଙ୍କ ସହିତ ଯାଞ୍ଚ କମିଟି ଏବଂ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହିବା ପାଇଁ କର୍ମୀ ଜଣାଇଥିଲେ। ଜାନୁଆରୀ ମାସରେ ଓଜନ ଉତ୍ସବ ପାଳନ କରାଗଲା। ECC ଡେ, VHSND, ଅନ୍ନପ୍ରାଶନ, ଗୋଦ ଭରେଇ, THR ବଣ୍ଟନ ଇତ୍ୟାଦି କାର୍ଯ୍ୟରେ ମାତୃ କମିଟି ମେମ୍ବରମାନଙ୍କର ଉପସ୍ଥିତି ଯୋଗେ କର୍ମୀ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆସନ୍ତା ମାସରେ ଏହିପରି ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେବା ପାଇଁ କର୍ମୀ ଆଜିର ବୈଠକରେ ଜଣାଇଥିଲେ। ପ୍ରତ୍ୟେକ ମାସରେ ସବୁ ଶନିବାର ଦିନ ଅଧିକା ବୈଠକରେ କିଶୋରୀମାନଙ୍କୁ ସଚେତନ କରାଯାଉଅଛି। ବାଲ୍ୟ ବିବାହ ମୁକ୍ତ ଓଡ଼ିଶା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକ। ସମସ୍ତେ ସଚେତନ ହେବା। ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହେଲେ ବିଭାଘର କରିବା। ତେଣୁ ସମସ୍ତେ ଏକାଠି ହୋଇ ଶପଥ ପାଠ କରିଥିଲେ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ମୋର ରେଜୁଲେସନଟି ଆପଣଙ୍କୁ କିପରି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ଟିକେ ଖୁସି ଲାଗିବ। ରହିଲି।